ନମସ୍କାର, ମୁଁ ନେଇ ଆସିଛି ମୋର ଆଉ ଏକ ଭିଡ଼ିଓକୁ। ଦେଖନ୍ତୁ, ଆମ ଘରକୁ ଆଜି ଚିକେନ୍ ପଳାଇ ଆସିଛି। ଚିକେନ୍କୁ ମୁଁ ଭଲ ଭାବରେ ଧୋଇ ଧାଇକି ରଖିଦେଇଛି। ତାପରେ ମୁଁ ତା ଦେହରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ମୁଁ ଦେଇଛି ଆଉ ସୋରିଷ ତେଲ ଦେହରେ ମୁଁ ଦେଇଛି ଆଉ ପିଆଜକୁ ସରୁ ସରୁ କରି କାଟି ଦେଇଛି। କାଟି ସାରିଲା ପରେ ମୁଁ ଆଦେହରେ ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇକି କିଛି ସମୟ ପାଇଁ ରଖିଦେଇଛି। କିଛି ସମୟ କରିବା ପାଇଁ ଗଲେ ଦେଢ଼ ଘଣ୍ଟା 2 ଘଣ୍ଟା ମୁଁ ରଖିଦେଇଛି, 2 ଘଣ୍ଟା ପାଇଁ, ଦେଢ଼ ଘଣ୍ଟା 2 ଘଣ୍ଟା ପାଇଁ, କାହିଁକିନା ଆମର ଜଲ୍ଦି ଆସିଥିଲା ଚିକେନଟା, ଖରାପ ହେଇଯିବ ବୋଲି ମୁଁ ଆଗରୁ ଗୋଳେଇକି ରଖିଦେଲି ଆଉ ଜଲ୍ଦି ବି ହେଇଯିବ। ଗୋଳେଇକି ରଖି ସାରିଲା ପରେ ମୁଁ ଏଇଠି ଦିଦିଙ୍କୁ କହୁଛି କି ଦିଦି, ତମେ ଚାଲ ଆସ, ଚିକେନ କରିବ। ଦିଦି କହିଲେ, ନାଇଁ ନାଇଁ, ଆଜି ମୁଁ କରିବିନି, ଆଜି ତମେ କର। ଯେହେତୁ ଦିଦି ଝିଅକୁ ପଢ଼ଉଥିଲେ, ସେଥିଲାଗି ମୁଁ ଆଜି ଚାଲିଲି ରୋଷେଇ ଘରକୁ। ରୋଷେଇ ସେଇଠି ଡାକି ସାରିଲା ପରେ ସେଇଠୁ ମୁଁ ଆଳୁକୁ ଏଠି କାଟି ଦେଇଛି। କାଟି ସାରିଲା ପରେ ମୁଁ ଭଲକି ଘୋଡ଼େଇକି ଘୋଡ଼େଇ ଦେଇଛି। ଘୋଡ଼େଇ ଦେଇକି ଭଲ ଭାବରେ ମୁଁ ତାକୁ ଭାଜି ଦେଇଛି, କାହିଁକି ନା ଭାଜିଲା ସିଝିନି କିନ୍ତୁ ଲାଲ ପଡ଼ିଯାଇଛି, ସେଥିଲାଗି ମୁଁ ତାକୁ କାଢ଼ି ଦେଇଛି। କାଢ଼ି ସାରିଲା ପରେ ମୁଁ ଏପଟେ ଆଉ ଗୋଟେ କଡ଼େଇ ବସେଇକି ତା ଦେହରେ ତେଲ ଜିରା ଦେଇ ପିଆଜକୁ ସରୁ ସରୁ କରିକି କାଟି ଦେଇଥିଲି। କାଟି ଦେଇକି ପିଆଜ ଜାରି ଦେଇଛି। ଜଲ୍ଦି ଜରିବା ପାଇଁ ମୁଁ ଆ ଦେହରେ ଲୁଣ ହାଲକା ପକାଇ ଦେଇଛି। ଦେଖନ୍ତୁ, ଏଠି ମୁଁ ମସଲା ରେଡ଼ି କରିଦେଇଛି। ଏ ହେଉଛି ଅଦା ରସୁଣ କେବଳ ପେଷ୍ଟ ବନିଛି, ଆଉ କିଛି ପଡ଼ିନି। ମସଲା ରେଡ଼ି କଲା ଭିତରେ ଏପଟରେ ମୋର ହେଇଯାଇଛି, ପିଆଜ ଜରି ଯାଇଛି। ସେଥିରେ ମୁଁ ଲଙ୍କା ଗୁଣ୍ଡ ପକାଇ ଦେଇଛି କଲର୍ ପାଇଁ। ଦେଇ ସାରିଲା ପରେ ଅଦା ରସୁଣ ପେଷ୍ଟକୁ ଦେଇଦେଇଛି। ଦେଇ ସାରିଲା ପରେ ମସଲାକୁ ଜରେଇ ଦେଇଛି। ଯେହେତୁ ମୁଁ ମସଲା ତେଲରେ ପକାଇ ନଥିଲି ଗୋଟା ମସଲା, ସେଥିଲାଗି ମୁଁ ମସଲା ଅଧା ମସଲାରେ ମୁଁ ଦେଇଦେଇଛି। ଆପଣମାନେ ବି ଭାବୁଥିବେ, ଅଧା ତ ମସଲା ଜରିଛି, କାହିଁକି ମୁଁ ଦେଇଛି? କାହିଁକି ନା ଅଧା ମସଲା ଯେତେ ଜରିଥିବ, ସେତେ ଗୋଟା ମସଲା ପକାଇଲେ ତରକାରୀର ବାସ୍ନା ଆହୁରି ବହୁତ ବଢ଼ିଆ ଆସିବ। ସେଥିଲାଗି ମୁଁ ତେଜପତ୍ର ସହିତ ତାକୁ ମୁଁ ଗୋଟା ମସଲା ଦେଇଦେଇଛି। ଦେଖନ୍ତୁ, ଏଠି ମୋର ଜରି ଯାଇଛି। ଜରିଗଲା ପରେ ମୁଁ ଟମାଟୋ ଦେଇଛି। ଟମାଟୋ ଦେଇ ସାରିଲା ପରେ ମସଲାଟାକୁ ଭଲ ଭାବରେ ହେଇଗଲା ପରେ ମୁଁ ଏଇଠି ଚିକେନ୍ ଗୋଳେଇକି ରଖିଥିଲି, ଏଇଟାକୁ ଦେଖ ମୁଁ ପକାଇଦେଲି। ପକାଇ ଦେଲା ପରେ ମୁଁ ଆକୁ ଭଲ ଭାବରେ କଷିଦେଲା ପରେ ମୁଁ ତାକୁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ସାରିଲା ପରେ ଭଲକି କଲର୍, ବଢ଼ିଆ କଲର୍ ପଳେଇ ଆସି ଭଲ କଲର୍ ପଳେଇ ଆସିଛି। ହେଇସାରିଲା ପରେ ଆମର ଏଇଠି ଚିକେନ୍ ହେଇଛି ରେଡ଼ି। ସେଥିଲାଗି ମୁଁ ଆଦେହରେ ଦେଇଦେଲି ଆଳୁ କଷା, ଆଳୁ ଭଜା। ଆଳୁ ଭଜା ଦେଇ ସାରିଲା ପରେ ଏଠି ବନେଇ ଦେଇଥିଲି, ମୁଁ ଏପଟେ ବସେଇ ଦେଇଥିଲି ଗରମ ପାଣି। ତରକାରୀ ଯେଉଁଠି ଗରମ ପାଣିଟା ହିଁ ଭଲ ଲାଗେ, ସେଥିଲାଗି ପାଣିଚିଆ ଲାଗେନି, ସେଥିଲାଗି ମୁଁ ଗରମ ପାଣି କରିକି ତରକାରୀ ଦେଇଦେଲି। ତରକାରୀ ଦେଇ ସାରିଲା ପରେ ଦେଖନ୍ତୁ, ତରକାରୀ ମୋର ଗୋଳେଇ ଗୋଳେଇ ଦେଲି, ମୋର ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ମୋର ହେଇଗଲା ଚିକେନ୍ ରେଡ଼ି। ହେଇସାରିଲା ପରେ ମୁଁ ତା ଦେହରେ ଗରମ ମସଲା ଦେଲି, ତା ଦେହରେ ଧନିଆ ପତ୍ର ଦେଲି। ଦେଇ ସାରିଲା ପରେ ହେଇଗଲା ମୋର ତରକାରୀ ଫୁଲ୍ ରେଡ଼ି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇ ପ୍ରୋସେସ୍ କରିକି ଥରେ ଦେଖନ୍ତୁ, ଭଲ ଲାଗିବ।